ସତ୍ୟବାଦୀରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା, ନାହିଁ ଟେବୁଲ ଚେୟାର ବ୍ୟବସ୍ଥା, ଜରିପାଲ ଉପରେ ବସି ଚାଲିଛି ପାଠପଢ଼ା, କେଉଁଠି କାନ୍ଥ ଫାଟି ଆଙ୍କଲାଣି ତ ଆଉ କେଉଁଠି ଲୁହା ରଡ୍ ଦେଖା କଲାଣି। ପୁରୀ ସତ୍ୟବାଦୀ ପାଟନାୟିକିଆ ଛକଠାରେ ନିର୍ମିତ ହୋଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ବିଦ୍ୟାଳୟ। ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀ ଜରିପାଲ ଉପରେ ବସି ପାଠ ପଢ଼ୁଛନ୍ତି। ଏଠି ପିଲାଙ୍କର ବସିବା ପାଇଁ ସୁବିଧା ନଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ତେବେ କିଛି ବର୍ଷ ତଳେ କାମ ହୋଇଥିବା ଏହି ବିଦ୍ୟାଳୟର ଛାତ ଉପରୁ ରଡ୍ ଦେଖାଗଲାଣି ତ ଆଉ କେଉଁଠି କାନ୍ଥ ଫାଟି ଆଙ୍କଲାଣି। ସବୁଠୁ ବଡ଼ କଥା ହେଉଛି ପିଇବା ପାଣିର ବ୍ୟବସ୍ଥା ଅତି ଶୋଚନୀୟ। ଲୁଣି ପାଣି ବାହାରୁଥିବାରୁ ହନ୍ତସନ୍ତ ହେଉଛନ୍ତି ଛାତ୍ରଛାତ୍ରୀ। ଏପରିକି ଲଗାଯାଇଥିବା ଟ୍ୟାପ୍ ସବୁ କଳଙ୍କି ଲାଗିଗଲାଣି। ଅନ୍ୟପଟେ ବିଦ୍ୟାଳୟ ଆରମ୍ଭ ପୂର୍ବରୁ ଦିଆଯାଇଥିବା ସୂଚନା ମିଥ୍ୟା ବୋଲି କହିଛନ୍ତି ଅଭିଭାବକ। ନା ଆମର ଏଠି କିଛି ବି ନାହିଁ, ଆମର ମେନ୍ସ ତ ଆମେ ବେଞ୍ଚ ଟେବୁଲ ନାହିଁ, ଆମେ ତଳେ ବସୁଛୁ। ପିଇବା ପାଇଁ ମାନେ ପାଣି ବି ଠିକ୍ସେ ନାହିଁ, ଟ୍ରାନ୍ସପୋର୍ଟର କିଛି ବ୍ୟବସ୍ଥା ବି ନାହିଁ। ଡେଲି ଆସିବାକୁ ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି, ଆଉ ଆମେ ତଳେ ପାଲ ପକାଇକି ବସୁଛୁ, ଆମକୁ କିଛି ବି ସୁବିଧା ମିଳୁନି। ଆଉ ଏଇଠି ଯେଉଁ ମାନେ ଯେଉଁ ସବୁ ଲାଗିଛି ବେସିନ୍ ଟେବୁଲ ହଉ ଯାହା ବି ହଉ, ସେଗୁଡ଼ା ସବୁ କଳଙ୍କି ହେଇଗଲାଣି, ଆମେ କିଛି ୟୁଜ୍ ବି କରିପାରୁନୁ। ବହୁତ ବହୁତ ଗାର୍ଡିଆନ୍ ମାନେ ଆସି ଠିଆ ହେଉଛନ୍ତି, ବସୁଛନ୍ତି, ଆଉ ତାଙ୍କର ଟ୍ରାନ୍ସପୋର୍ଟ କମ୍ୟୁନିକେସନ କିଛି ନାହିଁ, ଭାରି ହଇରାଣ ହେଉଛନ୍ତି, ଆଉ ମୁଁ ବି ମଧ୍ୟ ସେଥିରୁ ବି ହଇରାଣ ହେଉଛି। ଏ ହେଉଛି ରାଜ୍ୟ ସରକାରଙ୍କ ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର। ଏଠି ପ୍ରଶ୍ନ ଉଠୁଛି, ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ବିଦ୍ୟାଳୟ କାହା ସ୍ୱାର୍ଥରେ, ଠିକାଦାର ନା ବିଭାଗୀୟ ଅଧିକାରୀ? ଅପରପକ୍ଷେ ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସରକାରଙ୍କର ତ ନିହାତି ଛୁଆମାନଙ୍କ ପ୍ରତି ସୁବିଧା ରହିବା କଥା, ଯେହେତୁ ସୁବିଧା ହେଇପାରୁନା ଆମେ ଗାର୍ଡିଆନ୍ ବହୁତ ଅସୁବିଧାରେ, ଗୋଟେ ଛୁଆକୁ ଆଣିବା ପାଇଁ ହେଲେ ଆମେ ଛୁଆଙ୍କ ସହିତ ବନ୍ଦ ହୋଇକରି ଏତେ ବାଟ ବାଇକ୍ରେ ଛୁଆଙ୍କୁ ଏ ସମୟରେ ଆସୁ, ବର୍ଷା ଶୀତ ସମୟ ହେଲେ ନବା ଆଣିବାର ବହୁତ ଅସୁବିଧା ହେବ ଆଗକୁ। ଯଦି ସରକାର ଏହାର ସୁବିଧା କରିପାରନ୍ତେ ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ। ସ୍କୁଲରେ ତ କିଛି ସୁବିଧା ବି ନାହିଁ କହିବାକୁ ଗଲେ, କିନ୍ତୁ ଯେତିକି ବି ରହିଛି ତ ବେଶୀ ପରିମାଣରେ ନାହିଁ। ଯେ ଆମେ ବହୁତ କଷ୍ଟ ହେଉଛି ଆମକୁ ସବୁକିଛି କରିବାରେ, ଯେମିତି ବେଞ୍ଚ ଟେବୁଲ ନାହିଁ, ଆମେ କେହି ବି ବସିପାରୁନୁ, ତଳେ ବସିବାର ତ ବହୁତ କଷ୍ଟ ହେଉଛି। ତେମିତି କିଛି ପିଇବା ପାଣିର ସୁବିଧା କେମିତି ରହିଛି, ବ୍ରେସିଂ ବା ବାଥରୁମ୍ର ସୁବିଧା କ'ଣ ରହିଛି? ସେ ସବୁ ତ ବହୁତ କହିଲା ବେଳେ ଜଙ୍କ ଲାଗିଗଲାଣି ସବୁକିଛିର, ତ ଆମେ ତାକୁ ବେଶୀ ଭଲ ଭାବେ ୟୁଜ୍ କରିପାରୁନୁ, ତ ପାଣିର ଏଠି ତ ବେଶୀ ସୁବିଧା ବି ନାହିଁ ଭଲରେ। ଇଏ ହେଉଛି ସରକାରଙ୍କର 5G ଯୋଜନାର ନଗ୍ନ ଚିତ୍ର, ଯେଉଁଠି 5G ଯୋଜନାରେ ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଇ ଖର୍ଚ୍ଚ କରାଯାଉଛି, ସେଇଠି ଏ ସ୍କୁଲରେ ପିଲାମାନେ ପାଠ ପଢ଼ିବେ, ଆଉ ଗ୍ରାମାଞ୍ଚଳ ପିଲାମାନଙ୍କର ଉନ୍ନତି ହେବ, ଯାହା ଆଜି ସରକାରଙ୍କର ବାସ୍ତବ ଚିତ୍ର ଏ ସ୍କୁଲରେ ପରିଲକ୍ଷିତ ହେଉଛି। ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।